ସିଏ କେବେ କୌଣସି ରାଜନୈତିକ କଥା ଇଏ ଦଳର ସିଏ ସେ ଦଳର ଚିନ୍ତା କରନ୍ତି ନାହିଁ, ସେ ବିକାଶର କଥା ଚିନ୍ତା କରନ୍ତି। ସେଇଥିପାଇଁ ବିକାଶ ପାଇଁ ସେ ଆଜି ମଧ୍ୟ ମୋତେ କହୁଥିଲେ, ଏଠି ଯୋଉ ବିଧାୟକ ହେଇଛନ୍ତି, ବିଧାୟିକା ହେଇଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ କମିଶନର, ଏମାନଙ୍କୁ ଡାକିକି ଏକ ବସିକି ଇଏ ନଗରର କେମିତି ବିକାଶ ହେଇପାରିବ, ଏଠାରେ ସ୍ୱରେଜର ବ୍ୟବସ୍ଥା କେମିତି ହେବ, ଡ୍ରେନେଜର ବ୍ୟବସ୍ଥା କେମିତି ହେବ, ନୂଆ ନୂଆ ଇନ୍ଷ୍ଟିଚ୍ୟୁସନ୍ କେମିତି ଖୋଲିପାରିବ, ଏଠିକାର ବିକାଶ କେମିତି ହେବ, ତା ପାଇଁ ତୁମେ ପ୍ଲାନିଂର ଡିପିଆର ବନାଅ। ଏସବୁ କଥା ତ କହିଲେ ଆ ପାଇଁ ପୁଣି ଅର୍ଥର ଅବସ୍ଥା ଆବଶ୍ୟକତା ଅଛି ନା, କିନ୍ତୁ ସେ କଥାଟା ସେ ଆଉ କହିନାହାନ୍ତି, କାରଣ ସେ କଥାଟା ଆମେ ଜାଣିଛୁ। ଯିଏ କହୁଛନ୍ତି ସିଏ କୁହନ୍ତିନି, ସିଏ କରିକି ଦେଖାନ୍ତି, କାରଣ ଏ ବର୍ଷର ଅଭାବ ରହିବ ନାହିଁ। କାରଣ ଆଜି ଆପଣମାନଙ୍କ ଦୟାରୁ, ଆପଣମାନଙ୍କ କୃପାରୁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଡବଲ ଇଞ୍ଜିନ ସରକାର କେନ୍ଦ୍ରରେ, ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଜୀଙ୍କର ସରକାର, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ମୋହନଜୀଙ୍କର ସରକାର, ଏ ସରକାରର ସେତୁ ବନିଛନ୍ତି ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ତେଣୁ ବିକାଶର ଧାରା ଇଏ ଓଡ଼ିଶା ପ୍ରଦେଶରେ ହେବ ଏବଂ ବହୁ ବିକାଶ ହେବ, ଇଏ ଭରସା ବିଶ୍ୱାସ ମଧ୍ୟ ଆମର ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।